ଭୋକ ଓ ଭୟରେ ପଡ଼ୋଶୀ ମ୍ୟାମାର, ଆଖିରେ ଡର, ପେଟରେ ଭୋକ, ଦେଶରେ ଖାଦ୍ୟ ଅଭାବ। ଭାରତର ପଡ଼ୋଶୀ ରାଷ୍ଟ୍ର ମ୍ୟାମାରରେ ଅନେକ ଉତ୍କଟ ସମସ୍ୟା ଉଭା ହୋଇଛି। ସୂଚନାଯୋଗ୍ୟ ଯେ ପାଞ୍ଚ ମାସ ହେବ ଲୋକତାନ୍ତ୍ରିକ ଉପାୟରେ ଚୟନ ହୋଇଥିବା ସରକାରକୁ ହଟାଇ ମ୍ୟାମାରରେ ଏବେ ସୈନିକ ଶାସନ ଲଗା ହୋଇଛି। ଆଶଙ୍କା ଯେ ଆଗକୁ ପରିସ୍ଥିତି ଖୁବ୍ ଜଟିଳ ହେବ, ଦେଶ ଗୃହଯୁଦ୍ଧ କବ୍ଜାରେ ଆସିପାରେ, ଏ ଭୟ ଭିତରେ ବର୍ତ୍ତମାନ ମ୍ୟାମାରବାସୀ ଦିନ କାଟୁଛନ୍ତି। ନିର୍ବାଚନ ପରେ ସୁରକ୍ଷା ବଳ ବର୍ତ୍ତମାନ ସୁଦ୍ଧା 800 ଲୋକଙ୍କ ଜୀବନ ନେବା ସହ ଅନେକ ସାମ୍ବାଦିକଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଛି। ଏକ ବର୍ଷ ପାଇଁ ଆପତ୍ତିକାଳୀନ ସ୍ଥିତି ଘୋଷଣା କରିଛି ସେନା। ଏନ୍ଏଲ୍ଡିର ବିଜୟ ପରେ ସେନା ଏକଥା କହି ସତ୍ତାରେ କବ୍ଜା କରିଥିଲା ଯେ ନିର୍ବାଚନରେ ଗଫଲାତି ହୋଇଛି, ଯେତେବେଳେ କି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କ ଦାବି ଏଥର ନିର୍ବାଚନ ସମ୍ପୂର୍ଣ୍ଣ ନିଷ୍ପକ୍ଷ ଓ ସ୍ୱଚ୍ଛ। ସେନା ସତ୍ତାକୁ ମୁଠାଇବା ପରଠାରୁ ମ୍ୟାମାରରେ ଅବସ୍ଥା ସାଂଘାତିକ ହେଉଛି। ନିଜ ଦେଶର ସୈନ୍ୟ ଘରେ ପଶିବା, ଅତ୍ୟାଚାର କରିବା, ଗୁଳି ଚଳାଇବାଠୁ ଅଧିକ ଦୁର୍ଭାଗ୍ୟଜନକ କ'ଣ ଆଉ ଥାଇପାରେ। ଭୟ ସହ ଏବେ ମ୍ୟାମାରବାସୀଙ୍କୁ ଗ୍ରାସ କଲାଣି ଭୋକ। ଗଣତନ୍ତ୍ରରେ ଶୃଙ୍ଖଳା ହଜିଗଲେ ଓ ବ୍ୟବସ୍ଥା ପଲଟିଗଲେ ସବୁକିଛି ଏପାକ ସେପାକ ହୋଇଯାଏ, ଇଏ ତାର ଏକ ବଳିଷ୍ଠ ଉଦାହରଣ। ବିଶ୍ୱ ମହାମାରୀ କରୋନା ସହ ଜୁଝୁଥିବା ମ୍ୟାମାର ଏବେ ଶାସନରେ ବ୍ୟତିକ୍ରମକୁ କିଭଳି ମୁକାବିଲା କରିବ? ମ୍ୟାମାରବାସୀ ଏବେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଥିବା ବେଳେ ଅନେକ ଦେଶ ଛାଡ଼ିବା ପାଇଁ ବିକଳ ହେଲେଣି। ହଜାର ହଜାର ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି, ବ୍ୟାଙ୍କିଂ ବ୍ୟବସ୍ଥା ପଙ୍ଗୁ ହୋଇଛି, ବନ୍ଦର ବାଣିଜ୍ୟ ଠପ୍ ହୋଇପଡ଼ିଛି, ତେଣୁ ଭୋକ ଓ ଦାରିଦ୍ର୍ୟ ବଢ଼ିବା ସ୍ୱାଭାବିକ। ବିଶେଷ ଭାବରେ ୟେମେନ୍ରେ ଭୋକ ଭୂଗୋଳର ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି ତାହା ବିଶ୍ୱ ସମୁଦାୟର ହୃଦୟ ଥରାଇ ଦେଇଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମ ଦ୍ୱାରା ଡୋନେସନ ପାଇଁ ୟୁନାଇଟେଡ୍ ନେସନ ଅପିଲ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।